ହ୍ୟାଲୋ ପିଲାମାନେ, ଓଡ଼ିଶାର କେତେକ ସ୍ଥାନର ଭିନ୍ନ ଭିନ୍ନ ନାମ ଆଜି ଆମେ ଜାଣିବା। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ଗୋଟିଏ ଲାଇକ୍ ସହ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆମ ରାଜ୍ୟ ଓଡ଼ିଶା ଓ ତା'ର କିଛି ସ୍ଥାନ। ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀ। ଇଏ ହେଇଗଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ପୁରୀରେ ଅବସ୍ଥିତ। ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ। ୟାକୁ ମଧ୍ୟ ଆମ ଓଡ଼ିଶାର ବ୍ଲାକ୍ ପାଗୋଡ଼ା କୁହାଯାଏ। ଓଡ଼ିଶାର କୈଳାସ କପିଳାସ। ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। କପିଳାସଠାରେ ଅବସ୍ଥିତ ଇଏ ହେଇଗଲା ଭଗବାନ ଚନ୍ଦ୍ରଶେଖରଙ୍କର ମନ୍ଦିର। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି। ଏଠି ଶୀତ ଦିନେ ମାଇନସ୍କୁ ପଳାଇ ଯାଇଥାଏ ଓ ବହୁତ ବରଫ ମଧ୍ୟ ପଡ଼ିଥାଏ, ତେଣୁ ଏହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଓଡ଼ିଶାର ଗଙ୍ଗା ମହାନଦୀ। ମହାନଦୀ ମଧ୍ୟ ଆମ ଓଡ଼ିଶାର ବୃହତ୍ତମ ନଦୀ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କୋରାପୁଟ। ଶ୍ରୀକ୍ଷେତ୍ର ତ ପିଲାମାନେ ଜାଣିଛ, ଆମର ପୁରୀଠାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର। ତ ୟାକୁ ଶବର ଶ୍ରୀକ୍ଷେତ୍ର କୁହାଯାଏ, ଯେଉଁଟାକି କୋରାପୁଟଠାରେ ଅବସ୍ଥିତ। ଦେଖ ଆମ ଓଡ଼ିଶା ମାନଚିତ୍ର। ଓଡ଼ିଶାର ଗଦାକ୍ଷେତ୍ର ଯାଜପୁର। ପିଲାମାନେ, ପ୍ରଶ୍ନଟିକୁ ମୁଁ ଆଉଥରେ ଦୋହରାଉଛି, ଓଡ଼ିଶାର ଗଦାକ୍ଷେତ୍ର ଯାଜପୁର। ତ ଏଇଟା ହେଇଗଲା ଯାଜପୁର ଡିଷ୍ଟ୍ରିକ୍ଟର ଫଟୋ। ଓଡ଼ିଶାର ବିଭୂତି କ୍ଷେତ୍ର ଗୋରଖନାଥ। ଗୋରଖନାଥ ମନ୍ଦିରକୁ ବିଭୂତି କ୍ଷେତ୍ରର ମାନ୍ୟତା ମିଳିଛି। ଓଡ଼ିଶାର ବିହଙ୍ଗ ବିହାର ଚିଲିକା। ପକ୍ଷୀମାନଙ୍କର ବିହାର ଯଦି କୁହାଯିବ, ଆମ ଓଡ଼ିଶାର ଚିଲିକା। ଏଇଟା ଆମର ବଙ୍ଗୋପସାଗର ଚିଲିକା ହ୍ରଦ। ଓଡ଼ିଶାର ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟ ଆମର ରାଜଧାନୀ ଓ ସ୍ମାର୍ଟ ସିଟି ମଧ୍ୟ। ଇଏ ହେଲା ଭୁବନେଶ୍ୱର ସହରର କିଛି ଫଟୋ। ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ମାନ୍ୟତା ଲାଭ କରିଛି। ଇଏ ଗଲା ଆମ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାର ଇମେଜ୍। ଓଡ଼ିଶାର ବାଣୀକ୍ଷେତ୍ର ଯଦି କୁହାଯିବ, ଜଗତସିଂହପୁର। ଇଏ ଗଲା ଆମ ଓଡ଼ିଶା ମାନଚିତ୍ରର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଓଡ଼ିଶାର କାଶୀ। ଓଡ଼ିଶାର କାଶୀ ଯଦି କୁହାଯିବ ପିଲାମାନେ, ତ ଭୁବନେଶ୍ୱର। ଓଡ଼ିଶାର ପଦ୍ମକ୍ଷେତ୍ର କୋଣାର୍କ। ଇଏ ଗଲା ଆମର କୋଣାର୍କ ଟେମ୍ପଲ୍, ଯେଉଁଟାକି ସୂର୍ଯ୍ୟ ଭଗବାନଙ୍କର ମନ୍ଦିର, ଆମ ଓଡ଼ିଶାର ଐତିହ୍ୟ। ଓଡ଼ିଶାର ଚକ୍ରକ୍ଷେତ୍ର ଯଦି କୁହାଯିବ ପିଲାମାନେ, ମଧ୍ୟ ଭୁବନେଶ୍ୱର। ତ ମନେ ରଖ, ଭୁବନେଶ୍ୱର କ'ଣ କ'ଣ ତିନିଟା କିମ୍ବା ଚାରିଟା ତାକୁ କୁହାହେଉଛି, ତ ତାକୁ ସବୁ ଜିନିଷ ତାର ମନେ ରଖିବ। ଓଡ଼ିଶାର ବ୍ୟାସକ୍ଷେତ୍ର କୁହାଯିବ ରାଉରକେଲା। ଇଏ ଗଲା ଆମର ରାଉରକେଲା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ବେଦବ୍ୟାସ ପାଇଁ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର ଭାତ ହାଣ୍ଡି ପିଲାମାନେ ଯଦି କୁହାଯିବ, ତ ବାଲେଶ୍ୱର। ଆମ ଓଡ଼ିଶାକୁ ପୁରା ଧାନ ଆଉ ଚାଉଳ ଯୋଗାଉଛି ମୁଖ୍ୟତଃ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ଆମ ଓଡ଼ିଶାର ଭାତ ହାଣ୍ଡି ତାକୁ କୁହାଯାଏ। ଓଡ଼ିଶାର ଇସ୍ପାତ ସହର ରାଉରକେଲା। ମନେ ରଖ ପିଲାମାନେ, ଇସ୍ପାତ ସହର କହିଲେ ରାଉରକେଲା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଯଦି କୁହାଯିବ ପିଲାମାନେ, ମନେ ରଖ ପୁରୀ, କୋଣାର୍କ, ଭୁବନେଶ୍ୱର। ତ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, କୋଣାର୍କ, ଭୁବନେଶ୍ୱର ହେଲା ଥ୍ରୀ ଟ୍ରାଙ୍ଗେଲ୍ ସୃଷ୍ଟି କରୁଛେ, ତେଣୁ ତାକୁ ତ୍ରିଭୁଜର ଆଖ୍ୟା ମିଳିଛି। ଇଏ ହେଇଗଲା ଦେଖ ଆମର ପୁରୀ ଜଗନ୍ନାଥ ମନ୍ଦିର, ତାପରେ କୋଣାର୍କ, ତାପରେ ଆମର ଭୁବନେଶ୍ୱର। ଇଏ ହେଇଗଲା ସ୍ୱର୍ଣ୍ଣ ତ୍ରିଭୁଜ। ଓଡ଼ିଶାର କଳା ପାଗଡ଼ା ଯଦି କୁହାଯିବ, ଏଇଟା ମୁଁ ପୂର୍ବରୁ ବି କହିସାରିଛି ପିଲାମାନେ। ଓଡ଼ିଶାର କଳା ପାଗଡ଼ା ହେଲା କୋଣାର୍କ। ଇଏ ହେଇଗଲା କୋଣାର୍କ ମନ୍ଦିର। ୟାକୁ ଆମେ ବ୍ଲାକ୍ ପାଗଡ଼ା କହିବା। ହ୍ୱାଇଟ୍ ପାଗଡ଼ା ଯଦି ଆମର ଶ୍ରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ। ତ ଆଜି ଆମେ ପଢ଼ିଲେ ଓଡ଼ିଶାର କେତେକ ସ୍ଥାନର ଭିନ୍ନ ନାମ ସବୁ। ତ ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କହିଲେ? ପୁରୀ। ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ। ଓଡ଼ିଶାର କୈଳାସ କପିଳାସ। ଓଡ଼ିଶାର କାଶ୍ମୀର ହେଲା ଦାରିଙ୍ଗିବାଡ଼ି। ଓଡ଼ିଶାର ଗଙ୍ଗା ହେଲା ମହାନଦୀ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ହେଲା କୋରାପୁଟ। ତ ଏମିତି ଆମର ଅଧିକ ପଢ଼ିଲେ, ତ ତାକୁ ମନେ ରଖିବ। ଯଦି ଚ୍ୟାନେଲକୁ ଦେଖିଲେ ଭିଡ଼ିଓ ଭଲ ଲାଗେ